ଆଜି ହେଉଛି ନରସିଂହପୁର ମେଲଣ। ଏହି ମେଲଣ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଶତାଧିକ ଶହେରୁ ଅଧିକ ବିମାନ ଏଠି ପୂଜା ପାଆନ୍ତି। ତେବେ ଆଜି ନରସିଂହପୁର ମେଲଣରେ ଶତାଧିକ ଲୋକ ଏଠି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ ରହିଛି, ରହିଛନ୍ତି କୋଲାର ବଡ଼ମଠ ଏଠି ପୂଜା ପାଆନ୍ତି ଏବଂ ନରଣପଡ଼ାର ଠାକୁର ରହିଛନ୍ତି ପୂଜା ପାଆନ୍ତି ଏବଂ ପଲ୍ଲେଇଠାରୁ ଆରମ୍ଭ କରି କୋଲାର ସାନମଠ ବିଭିନ୍ନ ମଠ ଏଠି ପୂଜା ପାଆନ୍ତି। ବିଭିନ୍ନ ଅଞ୍ଚଳରୁ ଏଠି ଗାଦିମାନେ ଆସନ୍ତି ଏବଂ ଶତାଧିକ କୋଭିଡ୍ ନିୟମ ପରେ ଶତାଧିକ ଲୋକ ସମାଗମ ହୋଇଛନ୍ତି। ଭକ୍ତମାନଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଆମ ସହିତ ନନା ଅଛନ୍ତି। ନନା, ଏ ମେଲଣ କେତେ ବର୍ଷର ମେଲଣ? ଏ ଆଜ୍ଞା, ଆମର ପରମ୍ପରା ବହୁତ ବର୍ଷର ପୁରାତନ ମେଲଣ। ଶତାଧିକ ଲୋକମାନେ ମଧ୍ୟ ପଡ଼ିଛନ୍ତି। ଦେଖିପାରୁଥିବେ ମେଲଣର ମେଢ଼ ଗୁଡ଼ିକ ବହୁ ମଧ୍ୟରେ ସଜା ଯାଇଛି। ତେବେ ଶତାଧିକ ଲୋକ ପହଞ୍ଚିଛନ୍ତି। ଯେଉଁ ରହିଛି ନରସିଂହପୁର ମେଲଣ ପଡ଼ିଆରେ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଯେଉଁ ରହିଛି ଦାନପୁର ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ମେଲଣ ରହିଛି। ନନା, ମେଲଣ ଇଏ କେତେ ବର୍ଷର ମେଲଣ? ଇଏ ଜାଣିବାରେ ମେଲଣ 100 ବର୍ଷ ଅଛି। କେତେ ଗାଦି ପୂଜା ପାଆନ୍ତି ଏଠି? ଗାଦି 60-70 ଗାଦି ପୂଜା ହୁଏ। 60-70 କେମିତି? ଯୋଉ କୋଭିଡ ଆର ବର୍ଷ କୋଭିଡ ନିୟମ ଥିଲା, କୋଭିଡରେ ପୂଜା ପାଉଥିଲେ କିନ୍ତୁ ଦୋକାନ ବଜାର କରୁନଥିଲେ, ଲୋକମାନେ ଘର ଆସୁନଥିଲେ, କେମିତି ଲାଗୁଛି ଏ ବର୍ଷ? ଏ ବର୍ଷ ଜନଗହଳି ଲାଗୁଛି, ସମସ୍ତେ ଉତ୍ସାହିତ ଅଛନ୍ତି, ଭଲ ଲାଗୁଛି। ଆପଣ ଶୁଣିବେ କୋଭିଡ ନିୟମ ପାଇଁ ଯୋଉ ରହିଛି ଦୋକାନ ବଜାର 2 ବର୍ଷ ହେଲା ବନ୍ଦ ହେଇଥିଲା। ଆପଣ ମେଲଣର କାର୍ଯ୍ୟକର୍ତ୍ତା, କେମିତି ରହିଛି ଆପଣଙ୍କ ମେଲଣ? ବନ୍ଦ ବହୁତ ଭଲ ଅଛି, ଆର ବର୍ଷ ଅପେକ୍ଷା କୋଭିଡ ପାଇଁ ଆପଣ ବହୁତ ବଢିଆ ଚାଲିଛି। ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ଯାହା ହଉ ଠାକୁର ମାନେ ଯାଉଛନ୍ତି, ବହୁତ ସୁନ୍ଦର ଭାବରେ ମେଲଣ ଚାଲିଛି। ଯେଉଁଭଳି ଭାବରେ 2 ବର୍ଷ ହବ କୋଭିଡ ନିୟମ ପାଇଁ ବନ୍ଦ ରହିଥିଲା ମେଲଣ, କେବଳ ଗାଦି ଗୁଡ଼ିକ ଆସୁଥିଲେ, ଲୋକମାନଙ୍କ ସମାଗମ ହେଉଥିଲା, ଆଜ୍ଞା କେମିତି ଲାଗୁଛି? ନା, ଏଥର ବହୁତ ସେ କୋଭିଡ ପାଇଁ ସବୁ କ୍ଷତିକାରୀ ହେଇଥିଲା, ବହୁତ ବହୁତ ଏପଟେ ବହୁତ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି, କିଛି ଅସୁବିଧା ନାହିଁ, ଭଲ ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି ମେଲଣ। ତେବେ ଆପଣ ଶୁଣିଥିଲେ ଶାନ୍ତି ଶୃଙ୍ଖଳା ଭାବରେ ମେଲଣ ଚାଲିଛି। ନନା, ଇଏ ବହୁ ପୁରାତନ ମେଲଣ, ଯୋଉ କୁହାଯାଏ ନରସିଂହପୁର ମେଲଣ ଦାଣ୍ଡରେ ଲୋକ ଠାକୁର ମାନେ ଯାଆନ୍ତି, ଲୋକମାନେ ଦୁଇପଟେ ଦେଖନ୍ତି କି ଯୋଉ ଭାଇଚାରାର ପର୍ବ, ଯୋଉ ଦୋଳ କହିଲେ ଭାଇଚାରାର ପର୍ବ, କେମିତି ଦେଖୁଛନ୍ତି ପର୍ବ? ଇଏ ହେଉଛି ଆମର 500 ବର୍ଷର ପରମ୍ପରା। ମେଲଣର ଜନ୍ମ 413 ବର୍ଷ ହେଲା। ଆଉ ଏ ମେଲଣରେ ମେଲଣ ଆମର ପୂର୍ବ ପରମ୍ପରା, ତା ଯୋଗୁଁ ଆମେ ହେଉ ଆତ୍ମହରା, ସମସ୍ତେ ଏକାକାର ହେଇକି ସମସ୍ତେ ଭାଇଚାରାରେ ଏ ମେଲଣ ସୃଷ୍ଟି ହେଇଛି ଏବଂ ରହିଛି, ରହିବ, ଏ ଚଳଣି କେବେ ଭାଙ୍ଗିବନି, ସମସ୍ତେ ଆନନ୍ଦିତ ଭାବରେ। ଯୋଉ ରହିଛି ଦୋଳ ଯାତ୍ରା ଏକ ଭାଇଚାରାର ପର୍ବ, ଭାଇଚାରା କହିଲେ ଦୋଳକୁ ବୁଝାଏ, ଯୋଉମାନେ ବାହାରେ ସର୍ଭିସ କରନ୍ତି, କଟକ କୁହନ୍ତୁ, ରାଜ୍ୟ ବାହାରେ କୁହନ୍ତୁ, ସମସ୍ତେ ଏଇ ପର୍ବରେ ଆସି ପହଞ୍ଚନ୍ତି। ଯୋଉ ଭାଇମାନଙ୍କ ମଧ୍ୟରେ ସମ୍ପର୍କ ବଢ଼େ, ଯୋଉ ଦୋଳ ପର୍ବ କୁହାଯାଏ, ଦୋଳ ପର୍ବରେ ରଥ ଗୁଡ଼ିକ ଯୋଉ ବିମାନ ଗୁଡ଼ିକ ଗାଁ ଦାଣ୍ଡକୁ ଯାଏ ଏବଂ ଦାଣ୍ଡରେ ରୋଷଣୀ ମଧ୍ୟ କରେ। ତେବେ ଆମ ସହିତ ନନା ଅଛନ୍ତି। ନନା, କେମିତି ପର୍ବ ପାଳନ କରାଯାଉଛି? ନନା ଜନ୍ମଜୟ କର। ଆମର ମଠର ନାମ ହେଲା ଗୋବିନ୍ଦଚନ୍ଦ୍ର ଜୀ ଠାକୁର। ଆଜ ଆମ ବାପା ଜେଜ, ତାଙ୍କ ବାପା ଜେଜ ଅମଳରୁ ଏମିତି ଚାଲି ଆସୁଛି ଏ ମେଲଣଟି। ଆମର 5ଟି ମେଲଣ ହେଉଛି, ମେଲଣରୁ ନରସିଂହପୁର ମେଲଣ ଅନ୍ୟତମ। ଏ ମେଲଣ ବହୁତ ଆଡ଼ମ୍ବର ଭାବରେ ଆମେ ଚଲେଇ ଆସୁଛୁ, ବହୁତ ସମୟ ଲୋକ ବି ଆମର ଏକଜୁଟ ହୋଇକିରି ଆମର କୀର୍ତ୍ତନ ହେଉଛି। ଏ କୀର୍ତ୍ତନ ଅତି ବଡ଼ ଆକାରରେ ଆମର କୀର୍ତ୍ତନ ବହୁତ ଆସୁଛି ଏ ମେଲଣଟି। ଆମର 5ଟି ମେଲଣ ହେଉଛି, ମେଲଣରୁ ନରସିଂହପୁର ମେଲଣ ଅନ୍ୟତମ। ଏ ମେଲଣ ବହୁତ ଆଡ଼ମ୍ବର ଭାବରେ ଆମେ ଚଲେଇ ଆସୁଛୁ, ବହୁତ ସମୟ ଲୋକ ବି ଆମର ଏକଜୁଟ ହୋଇକିରି ଆମର କୀର୍ତ୍ତନ ହେଉଛି। ଏ କୀର୍ତ୍ତନ ଅତି ବଡ଼ ଆକାରରେ ଆମର କୀର୍ତ୍ତନ ବହୁତ ପୁରାତନ ଗୀତକୁ ଆମେ ଆଖ୍ୟା କରିକିରି ବୃନ୍ଦାବନେ ସଜନେ ଚାଚେରେ ରଚିଲ ନନ୍ଦ ନନ୍ଦନେ, ଶ୍ରୀ ବୃନ୍ଦାବନେ କୁଞ୍ଜ ସଜନେ ଚାଚେରେ ରଚିଲ ନନ୍ଦ ନନ୍ଦନେ, ପ୍ରିୟ ଛକାଗଲୟା ସୈଗୋ ପ୍ରିୟ ସଖାଗଲୟା ସଙ୍ଗେ ନନ୍ଦଲାଲ, ନନ୍ଦଲାଲ ହରି ଖେଲେ ରେ ନନ୍ଦଲାଲ। ଏମିତି ଆମର 25-30 ପ୍ରକାର ଗୀତ ଆମର ଅଛି। ଆମ ଗୀତରେ ଆମର
ବଡ଼ ଗୁରୁଜନ ମାନେ ଅଛନ୍ତି, ସେମାନେ ଆମକୁ ବି ବହୁତ ଶିକ୍ଷା ଦେଇଛନ୍ତି, ସେଥିରୁ ଆମେ ତାଙ୍କ ପଛେ ପଛେ ଆମ ଏମିତି ଯୁଗ ଅନୁଯାୟୀ ଆମେ ଏମିତି ଆମ ପଛକୁ ଆମ ଜେଜେବାପାଙ୍କ ତାଙ୍କ ଉପରେ ଆମେ ରହୁଛୁ, ଆମ ପଛରେ ଆମ ପିଲାମାନେ ଏମିତି ଏମିତି କ୍ରମାନୁକ୍ରମେ ଏମିତି ଆମର ଅନୁଷ୍ଠାନଟି ଆମେ ବଜାୟ ରଖୁ। ଆପଣ ଶୁଣିଥିଲେ କି ପିଢ଼ିକା ପିଢ଼ି ଯୋଉ ରହିଛି, ପିଢ଼ିର ପିଢ଼ି ଯୋଉ ପିଲାମାନେ ଆସିକି ଯୋଉ କୀର୍ତ୍ତନ ଝାଞ୍ଜ ଏବଂ ହରିରେ ନିଜର ଯୋଉ ଠାକୁର ସହିତ ଯାଆନ୍ତି ଏବଂ ଠାକୁରଙ୍କର ଯୋଉ ଯେତେବେଳେ ମେଲଣ ହୁଏ ତାର ନିଆରା ପର୍ବ ମେଲଣ ପାଳନ କରାଯାଇ ତେବେ ରହିଛନ୍ତି ଯେ ସେବାକାରୀ ମାନେ ରହିଛନ୍ତି, ଆପଣ ଆସି ପହଞ୍ଚ ବହୁତ ଦିନ ହେଲାଣି ଆମେ ଦେଖୁଛୁ ଆପଣ ମେଲଣରେ ଆପଣମାନେ ଆମେ ସେବା କରୁ ରାଜେଶ୍ୟାମ ଭୋଇ ଆଜ୍ଞା ଆମେ ଏମିତି ସେବା କରିଯାଉଛୁ, ଆମ ବାପା କରିଯାଇଥିଲେ ଆମେ ବି ଅଜା କରିଯାଇଥିଲେ, ଆମେ ଏମିତି ଦୋଳ ପର୍ବ ଆମକୁ ଖୁସି ଲାଗେ, ଆମେ ଏମିତି ଠାକୁରଙ୍କ ସାଙ୍ଗରେ ରଙ୍ଗ ହେଇକିରି ଏମିତି ଠାକୁରଙ୍କ ସେବା କରିକି ଠାକୁରଙ୍କୁ ଆନନ୍ଦ ସହକାରରେ ନେଇ ଆମେ ଏମିତି ଚାଲିଛୁ। ଏବେ ଆପଣ ଶୁଣିଥିଲେ କି ଯେ ରହିଛି ନରସିଂହପୁର ମେଲଣରେ ପଡ଼ିଆରେ ଆମେ ରହିଛୁ, ନରସିଂହପୁର ମେଲଣରେ ପଡ଼ିଆରେ ପାଖାପାଖି ଯୋଉ ମେଲଣ ହୁଏ ଶତାଧିକ ଯୋଉ ଗାଦି ଗୁଡ଼ିକ ଭୋଗ ପାଆନ୍ତି ଏବଂ ଗାଦି ପହଞ୍ଚି ସେଠି ଯୋଉ ମେଲଣ ଅନୁଷ୍ଠିତ ହୁଏ। ତେବେ ଆପଣ ଏଇ କୋଭିଡ ନିୟମ ଯୋଗୁଁ 2 ବର୍ଷ ହେବନି ବନ୍ଦ ରହିଥିଲା ଦୋଳଯାତ୍ରା, କେବଳ ବିମାନ ଗୁଡ଼ିକ ଶୋଭା ପାଉଥିଲେ, କିନ୍ତୁ ଏ ବର୍ଷ ଲୋକ ଏବଂ ଦୋକାନ ଗୁଡ଼ିକ ପଡ଼ିବା ଯୋଗୁଁ ଭକ୍ତ ଏବଂ ଭଗବାନ ମଧ୍ୟରେ ମିଳନ ସମ୍ପର୍କ ଅନୁଷ୍ଠିତ ହୋଇଛି, ଏଥିପାଇଁ ଭକ୍ତମାନେ ବହୁତ ଖୁସି ଅଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ।